ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟ ସରଗରମ ରହିଥିବା ବେଳେ ଆଠଗଡ଼ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି କଂଗ୍ରେସର ଗଡ଼ ସରଗରମ ହୋଇ ଉଠିଛି। ଆଜି ଶେଷ ଦିନରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ଆମ ପାଖରେ ସିଧାସଳଖ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଉମା ବଲବ୍ରତ, ତାଙ୍କୁ ସିଧା ଆଲୋଚନାକୁ ନେବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ ପୂର୍ବରୁ ଆଠଗଡ଼ ଅଞ୍ଚଳ କଂଗ୍ରେସର ଗଡ଼ ଥିଲା, ଏବେ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ବିଜେଡ଼ି ହାତକୁ ଚାଲିଯାଇଛି। ଆଜି ଯେଉଁ ପ୍ରାର୍ଥୀମାନେ ଦାଖଲ କରୁଛନ୍ତି, ତାଙ୍କୁ ନେଇ ଆପଣ କ'ଣ ଆଶାବାଦୀ ଅଛନ୍ତି? ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ଆମର ଯେଉଁ ପ୍ରାର୍ଥୀ ହୋଇଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର ଆଠଗଡ଼ର ଏବଂ ତିଗ୍ରିଆର 1 ନମ୍ବର, 2 ନମ୍ବର 5ଟି ପ୍ରାର୍ଥୀ ଆମର ଭଲ ପ୍ରାର୍ଥୀ ଏବଂ ସେମାନେ ଭଲ ସମର୍ଥନ ହାସଲ କରିବେ ଏବଂ ମୋର ବିଶ୍ୱାସ ଯେ କଂଗ୍ରେସ ଦଳ ପୁଣି ଭଲ ସଫଳତା ହାସଲ କରିବ ଏବଂ ଏ ନିର୍ବାଚନରେ ପ୍ରାର୍ଥୀମାନଙ୍କ ଅପେକ୍ଷା ସାଧାରଣ ଭୋଟରଙ୍କର କଂଗ୍ରେସ ପ୍ରତି ଆକର୍ଷଣ ବୃଦ୍ଧି ପାଇବାର ଆମେ ଲକ୍ଷ୍ୟ କରୁଛୁ। ଯେଉଁ ପରିସ୍ଥିତି ଥିଲା ଗଲା ବିଧାନସଭା ନିର୍ବାଚନରେ ବା ଲୋକସଭା ନିର୍ବାଚନରେ, ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳୁଛି। ଲୋକମାନେ ପୁଣି କଂଗ୍ରେସ ମୁହାଁ ହେଉଛନ୍ତି। ଏପରି ଭାବରେ ଆମେ ପ୍ରାର୍ଥୀ ବି ଚୟନ କରୁଛୁ, ଯେଉଁମାନଙ୍କୁ ସେମାନେ ମଧ୍ୟ ଟାଣୁଆ ପ୍ରାର୍ଥୀ ଏବଂ ସେମାନେ ମଧ୍ୟ ଠିକ୍ ଭାବରେ ପ୍ରତିନିଧିତ୍ୱ କରିପାରିବେ ତାଙ୍କର ଜୋନ୍ରେ। ଆଦିବାସୀ ମହିଳା ପ୍ରାର୍ଥୀ, ସେ ମଧ୍ୟ +2 ପାସ୍ କରିଛନ୍ତି ଏବଂ ଜଣେ ଅତି ଭଲ ସଂଗଠକ ଆଦିବାସୀ ମହିଳାମାନଙ୍କ ଭିତରେ, ଏବଂ 1 ନମ୍ବରର ଯିଏ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ମନମୋହିନୀ ଧଳ, ସେ ମଧ୍ୟ ଜଣେ ଭଲ ସଂଗଠିକା। ଆଜ୍ଞା, ଯଦି ଦେଖିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସମବାୟ ଦୁର୍ନୀତି ଠାରୁ ଆରମ୍ଭ କରି ପାଇଖାନା ଦୁର୍ନୀତି ମଧ୍ୟ, ଏଥର କଂଗ୍ରେସ ଭୋଟରମାନଙ୍କ ପାଖକୁ କି ମୁଦ୍ଦା ନେଇଯିବ ସାମ୍ନାକୁ? ମୂଳ କଥା ହେଉଛି ପଞ୍ଚାୟତମାନଙ୍କରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ହୋଇଛି, ପ୍ରିୟାପ୍ରୀତି ତୋଷଣ ହୋଇଛି, ଭ୍ରଷ୍ଟାଚାର ହୋଇଛି, ଏ ସମ୍ପର୍କରେ ଲୋକଲୋଚନକୁ କଂଗ୍ରେସ ଏକୁ ମୁଦ୍ଦା କରିବ ଏବଂ ସମବାୟ ଦୁର୍ନୀତି, ଇଏ ତ ଏକ ମହାଦୁର୍ନୀତି, ତା'ର ମଧ୍ୟ ମୁଖା ଖୋଲିବ, ସେ କଥା ମଧ୍ୟ ଲୋକମାନଙ୍କ ପାଖକୁ ଯିବ ଏବଂ ଅନ୍ୟାନ୍ୟ ମଧ୍ୟ ଯେଉଁ ବିକାଶମୂଳକ କାର୍ଯ୍ୟ ହେବା କଥା ଏବଂ ଯେଉଁପରି ଭାବରେ ପ୍ରତିନିଧିମାନଙ୍କୁ, ଲୋକପ୍ରତିନିଧି ଯେଉଁମାନେ ସରପଞ୍ଚ ହେଉଛନ୍ତି, ସମିତି ମେମ୍ବର, ଜିଲ୍ଲା ପରିଷଦ, ତାଙ୍କୁ ଏ ବିଜେଡ଼ି ଦଳ ଗୁଲାମ କରିଦେଇଛି, ସେଇ ଗୁଲାମରୁ ମୁକ୍ତି କରିବେ। ଏମାନେ ସବୁ ସ୍ୱାଧୀନ ମତବ୍ୟକ୍ତ କରିପାରିବେ, ସ୍ୱାଧୀନ ଭାବରେ କେମିତି କାମ କରିପାରିବେ, ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି ଏ ପଞ୍ଚାୟତରାଜ ବ୍ୟବସ୍ଥାରେ, ତାଙ୍କୁ ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇଛୁ ଏବଂ ସଚେତନ କରାଇବୁ, ତାଲିମ ଦିଆଯିବ ଯେପରି ଭାବରେ ଗୋଟେ ସରପଞ୍ଚର କ୍ଷମତା ଯେତିକି ଅଛି ତା'ର କୌଣସି ଏମ୍ଏଲ୍ଏ ଏମ୍ପିଙ୍କ ପାଖରେ କିଛି କାମ ନାହିଁ, ତା'ର ଅଫିସରଙ୍କ ପାଖରେ କାମ, ସେ ଆସିବ କରିବ ଏବଂ ତାକୁ ସସମ୍ମାନେ ବିଡିଓ ସସମ୍ମାନେ ତାଙ୍କର ସମସ୍ତ କାର୍ଯ୍ୟ ସେ କରିବେ, ଏ କଥାକୁ ତାକୁ ଆମେ ବୁଝାଇବାକୁ ପଡ଼ିବ। ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଉମା ବଲବ୍ରତ ସିଧାସଳଖ ଭାବରେ କହିଛନ୍ତି ଦୀର୍ଘ ବର୍ଷ ଧରି ବିଜେଡ଼ି ଶାସନରେ ଯେଉଁ ରହିଛି ସାଧାରଣ ଲୋକମାନଙ୍କୁ ଗୁଲାମ ବନେଇ ଦେଇଛି, ଏ ଗୁଲାମରୁ କେଉଁଭଳି ଭାବେ ମୁକ୍ତି ମିଳିବ ସାଧାରଣ ଲୋକଙ୍କୁ, ସେ ନେଇ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଯେଉଁ ଅଞ୍ଚଳରେ ଯେଉଁ ଦୁର୍ନୀତି ହୋଇଛି ତାକୁ ମଧ୍ୟ ଭୋଟରଙ୍କ ପାଖକୁ ନେବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।